ପ୍ରଥମେ ସମସ୍ତଙ୍କୁ ମୋର ନୂତନ ବର୍ଷର ଅଭିନନ୍ଦନ ଏବଂ ଶୁଭେଚ୍ଛା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏଇ ନୂତନ ବର୍ଷର ପ୍ରଥମ ଟ୍ରାଭେଲ୍ ବ୍ଲଗ୍ ସହିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଉ ଏଇ ଟ୍ରାଭେଲ୍ ବ୍ଲଗ୍ରେ ଆଜି ଆପଣମାନେ ଦେଖିବେ ଆମର ଓଡ଼ିଶାର ଗୋଟେ ପ୍ରମୁଖ ପର୍ଯ୍ୟଟନ ସ୍ଥଳ, ଯେଉଁଟା ହେଲା ଧଉଳିଗିରି। ଆଉ ମୁଁ ଆମ ସାଙ୍ଗ ଯାଇଥିଲୁ ଦେଖିବାକୁ। ନୂଆ ବର୍ଷରେ ପ୍ରୋଗ୍ରାମ୍ ହେଇଥିଲା ଯିବା ପାଇଁ। ଆଉ ଦେଖନ୍ତୁ, ତଳୁ ଆଉ ସ୍ତୂପଟି କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ଆମେ ଆସିକି ସେଠି ପହଞ୍ଚିଗଲୁଣି। ଆଉ ଧଉଳି ସ୍ତୂପ ତ ସମସ୍ତେ ଦେଖିଥିବେ, ଆଉ କିନ୍ତୁ ମୁଁ ଦେଖିଲି ପ୍ରାୟ 20-30 ବର୍ଷ ପରେ। ଆଉ କେବେ ଯାଇକି ଦେଖିଥିଲି, ମୋର ବିଲକୁଲ ମନ ନଥିଲା କେମିତି ଆକ୍ଚୁଆଲି ରିଅଲରେ ଦେଖିବାକୁ। ପାଖରୁ ଯାହା ଫଟୋ, ଭିଡ଼ିଓ ଆଉ ଚିତ୍ରରେ ଏମିତି ଦେଖୁଥିଲି। ଆଉ ଆକ୍ଚୁଆଲି ବହୁତ ସୁନ୍ଦର ସେଇ ସ୍ତୂପଟି ହେଇଛି। ଯେହେତୁ ଏହାର ନାଁ ଧଉଳି ଶାନ୍ତି ସ୍ତୂପ, ଶାନ୍ତିର ପ୍ରତୀକ ହେଉଛି ଧଳା ରଙ୍ଗ, ତେଣୁକରି ଏ ସ୍ତୂପଟି ପୁରା ଧଳା ରଙ୍ଗରେ ହେଇଛି। ଆଉ ଧଉଳିଗିରି ଯେଉଁ ପାହାଡ଼, ଆର ଗୋଟେ ଐତିହାସିକ ଇମ୍ପୋର୍ଟାନ୍ସ ଅଛି, ଯେଉଁଟାକି ଆମେ ସମସ୍ତେ ଇତିହାସରେ ପଢ଼ିଛେ। ଆଉ ଏଇଟା ଦେଖନ୍ତୁ, ଧଉଳିଗିରି ପାହାଡ଼ ଉପରୁ ଆଉ ଚାରିପାଖର ଭ୍ୟୁ କେତେ ବଢ଼ିଆ ଲାଗୁଛି, ଯେଉଁଟାକି ପୁରା ଦୂରରୁ ଭୁବନେଶ୍ୱର ସିଟିଟା ପୁରା ଦେଖାଯାଉଛି, କଭର୍ ହେଇଯାଉଛି। ଆଉ ତା ପାଖରେ ଗୋଟେ ଦୟା ନଦୀ ବି ଯାଇଛି। ଦେଖନ୍ତୁ, କିନ୍ତୁ ବାଲି ବାଲି ଦିଶୁଛି, ପୁରା ଶୁଖି ଯାଇଛି, ପାଣି ଜମାରୁ ନାହିଁ। ତାପରେ ସେଇ ଯେଉଁ ସ୍ତୂପଟି ବନା ହେଇଛି ଧଉଳି ପାହାଡ଼ ଉପରେ, ଏଇ ଧଉଳି ପାହାଡ଼ର ଗୋଟେ କାହାଣୀ ଅଛି ଆ ପଛରେ, ଯେଉଁଟାକି ଏଇ ସ୍ଥାନରେ ଗୋଟେ ବିରାଟ ଯୁଦ୍ଧ ହେଇଥିଲା, ଯାହାର ନାଁ କଳିଙ୍ଗ ଯୁଦ୍ଧ, ଯେଉଁଟାକି କିଏ ସମ୍ରାଟ ଅଶୋକ ଏଇ ସ୍ଥାନରେ କରିଥିଲେ। ଆଉ ସେଇ ସେତେବେଳେ ଏତେ ଲୋକଙ୍କୁ ସେ ହତ୍ୟା କରିଥିଲେ ଯେ ତାଙ୍କର ରକ୍ତରେ କୁଆଡ଼େ ଦୟାନଦୀର ପାଣି ପୁରା ଲାଲ ହେଇଯାଇଥିଲା। ଆଉ ସେ ସୈନ୍ୟମାନଙ୍କର କୁଢ଼ କୁଢ଼ ମୃତଦେହ ଦେଖିକି ସେ ପୁରା ମର୍ମାହତ ହେଇପଡ଼ିଥିଲେ। ଆଉ ତାପରେ ସେ ନିଜକୁ ମାନେ ପରିବର୍ତ୍ତନ କରିଦେଇଥିଲେ। ସେଇ ଦିନରୁ ସେ ଗୌତମ ବୁଦ୍ଧଙ୍କର ଶାନ୍ତି ନୀତିବାଣୀ ସବୁକୁ ଅବଲମ୍ବନ କଲେ, ତାଙ୍କୁ ଅନୁକରଣ କଲେ, ତାଙ୍କର ଉପଦେଶ ନୀତିବାଣୀ ସବୁ ସାରା ବିଶ୍ୱରେ ପ୍ରଚାର କଲେ। ସେଇ ଦିନଠାରୁ ସେ ସେଠାରେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଥିଲେ। ତେଣୁକରି ସେଇ ସ୍ଥାନରେ ତାଙ୍କର ସ୍ମୃତିରେ ସେଇ ସ୍ଥାନରେ ଧଉଳି ଶାନ୍ତି ସ୍ତୂପଟା ବନା ହେଇଛି। ଏଇଟା ଗୋଟେ ବୁଦ୍ଧିଷ୍ଟମାନଙ୍କର ପ୍ରମୁଖ ଧାର୍ମିକ ସ୍ଥଳ। ଆଉ ଏହାକୁ ଜାପାନିଜ୍ ବୁଦ୍ଧିଷ୍ଟ ସନ୍ନ୍ୟାସୀମାନେ ବନେଇଥିଲେ। ତା ପାଖରେ ଗୋଟେ ଅଛି ଧବଳେଶ୍ୱର ମନ୍ଦିର, ଶିବ ମନ୍ଦିରଟିଏ ସେଇ ପାହାଡ଼ ଉପରେ ହିଁ, ଆଉ ଗୋଟେ ବଡ଼ ମନ୍ଦିରଟା। ଭଲ ଲାଗିଲା ଏଇ ମନ୍ଦିର ବି। ଆଉ ମୁଁ ତ ଯାଇପାରିଲିନି, ଯେହେତୁ ମୋ ଶାଶୁ ରିସେଣ୍ଟ ଚାଲି ଯାଇଛନ୍ତି। ତେଣୁକରି ସିଏ ମୋ ସାଙ୍ଗ ଖାଲି ଯାଇକି ଦର୍ଶନ କରି ଆସିଲା। ମୁଁ କେବଳ ବାହାର ବେଢ଼ା ସବୁ ବୁଲିଲି। ତାପରେ ଶେଷରେ ସେ ଯେଉଁ ତଳେକୁ ଆସିଲୁ, ସେଠାରେ ଅଛି ଯେଉଁ ସମ୍ରାଟ ଅଶୋକଙ୍କ ଦ୍ୱାରା ଲିଖିତ ସବୁ ଶିଳାଲିପି ଗୁଡ଼ିକ ଦେଖିବା ପାଇଁ। ଏଇଟା ହେଉଛି ସେଇ ଜାଗା, କିନ୍ତୁ ସେଠି ବିଶେଷ କିଛି ଆମେ ଶିଳାଲିପି ଦେଖିବାକୁ ପାଇଲୁନି। ହୁଏତ ବହୁତ ବର୍ଷର ପୁରୁଣା ଶିଳାଖଣ୍ଡ ଗୁଡ଼ିକ ପ୍ରାୟ ଧ୍ୱଂସ ହେଇଯାଇଛି ବା ଲିଭି ଯାଇଥିବ। ଆଉ ଏଇଟା ଦେଖନ୍ତୁ, ଗୋଟେ ହାତୀର ମୁଣ୍ଡଟିଏ ବନା ହେଇଛି। ଯେହେତୁ ଆଜକୁ 2000 ବର୍ଷ ପୂର୍ବ କଥା, ଆଉ ତେଣୁକରି ବିଶେଷ କିଛି ସେଠି ମୁଁ ଦେଖିବାକୁ ତ ପାଇଲିନି। ଆଉ ଯଦି ଆପଣମାନେ କିଏ ଯାଇକି ଦେଖିଛନ୍ତି, ତାହେଲେ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ଭାବୁଛି ମୋ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।